ଭାରତର ଏକ ପ୍ରତିଷ୍ଠିତ କୃଷି ବିଶ୍ୱବିଦ୍ୟାଳୟ ଭାବେ ସୁଖ୍ୟାତ। ଏହି ବିଶ୍ୱବିଦ୍ୟାଳୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଯଥେଷ୍ଟ ଅବଦାନ ରହିଛି। ଛଅ ଦଶନ୍ଧିର ଅବଧି ସମୟବ୍ୟାପୀ ଅଭିଯାତ୍ରା ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଅନେକ ସଫଳତା ହାସଲ କରିବାକୁ ସମର୍ଥ ହୋଇଛି। ରାଜ୍ୟ ତଥା ଦେଶର କୃଷି ଉତ୍ପାଦନ ବୃଦ୍ଧିରେ ଏହି ଅନୁଷ୍ଠାନ ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ବିଭିନ୍ନ ଫସଲର ନୂତନ କିସମ ଉଦ୍ଭାବନ, ନୂତନ କୃଷି ଯନ୍ତ୍ରପାତିର ବିକାଶ, ପ୍ରାଣୀପାଳନ କ୍ଷେତ୍ରରେ ଜ୍ଞାନକୌଶଳ ବିକାଶ ସହିତ ଛତୁ ଚାଷ ଓ ମହୁ ଚାଷ ପରି ଅନେକ ଧନ୍ଦାମୂଳକ ବୃତ୍ତିର ପ୍ରସାର ପାଇଁ ବିଶ୍ୱବିଦ୍ୟାଳୟ ପ୍ରଶଂସନୀୟ କାର୍ଯ୍ୟ କରିଛି। ଏସବୁ ବିଷୟରେ ଅବଗତ ହୋଇ ମୁଁ ଖୁବ୍ ଆନନ୍ଦିତ। ଏହି ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ନିଜ ସାଧ୍ୟମତେ ରାଷ୍ଟ୍ର ଗଠନରେ ସହାୟତା କରୁଛନ୍ତି। ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ସର୍ବଭାରତୀୟ ପ୍ରତିଯୋଗିତାରେ ପରୀକ୍ଷାରେ ସଫଳ ହାସଲ କରିବା ଏହି ଅନୁଷ୍ଠାନ ପାଇଁ ଗୌରବର ବିଷୟ। ଏଥିସହିତ ଅନେକ ପୁରାତନ ଛାତ୍ରଛାତ୍ରୀ ଦେଶ ବିଦେଶରେ ସମ୍ମାନଜନକ ପଦପଦବୀ ଅଳଙ୍କୃତ କରିପାରିଛନ୍ତି। ଭାରତୀୟ କୃଷି ଗବେଷଣା ପରିଷଦର ପୂର୍ବତନ ମହାନିର୍ଦ୍ଦେଶକ ଏବଂ ସମ୍ପ୍ରତି ଉଦ୍ଭିଦ କିସମ ସୁରକ୍ଷା ଓ କୃଷକ ଅଧିକାରୀ କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ ଡକ୍ଟର ତ୍ରିଲୋଚନ ମହାପାତ୍ର ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତ ଏହି ବିଶ୍ୱବିଦ୍ୟାଳୟର ସୁଯୋଗ୍ୟ ଛାତ୍ର ଥିଲେ। ଭାରତର ଜଣାଶୁଣା କୃଷି ବୈଜ୍ଞାନିକ ଡକ୍ଟର କିଶେନ କାନୁନଙ୍କ ଓ ଡକ୍ଟର କେ ରାମିଆ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ ଡକ୍ଟର ବୈଦ୍ୟନାଥ ମିଶ୍ର କୁଳପତି ଆସନ ମଣ୍ଡନ କରି ଏହି ବିଶ୍ୱବିଦ୍ୟାଳୟର ଗରିମା ବୃଦ୍ଧି କରିଛନ୍ତି। ଆମ ପ୍ରିୟ ଦେଶ ଭାରତ ବହୁ ବିଶେଷତ୍ୱ ମଧ୍ୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭବ ପାଇଁ ସୁପ୍ରସିଦ୍ଧ। ସେ ଦୁଇ ବିଭବ ହେଉଛି କଲଚର ଏବଂ ଏଗ୍ରିକଲଚର। ଏଗ୍ରିକଲଚର ଇଜ୍ ଆୱାର କଲଚର ବୋଲି ଯାହା କୁହାଯାଏ ତାହା ଅତିଶୟୋକ୍ତି ହୁଏ। କାରଣ କେଉଁ ଅନାଦିକାଳରୁ ମଣିଷ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ କୃଷି କାର୍ଯ୍ୟ ଉପରେ ନିର୍ଭର କରିଆସୁଛି। ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଜୀବନ ଜୀବିକାର ଆଧାର ପାଲିଟି ଯାଇଛି କୃଷି କାର୍ଯ୍ୟ। ଭାରତର ପୁରାଣ ଶାସ୍ତ୍ର, ଲୋକକଥା, ପର୍ବପର୍ବାଣି ସବୁଠି ପ୍ରତିଫଳିତ ହୋଇଛି କୃଷିର ସମ୍ଭାର। ସୁଧୀବର୍ଗ, ବିଗତ କେତେ ଦଶନ୍ଧି ମଧ୍ୟରେ ଆମ ଦେଶ କୃଷି ଉତ୍ପାଦନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିପାରିଛି। ଦିନ ଥିଲା ଆମେ ଖାଦ୍ୟଶସ୍ୟ ପାଇଁ ଅନ୍ୟାନ୍ୟ ଦେଶ ଉପରେ ନିର୍ଭର କରୁଥିଲୁ। ବର୍ତ୍ତମାନ ଆମେ ପୃଥିବୀର ବିଭିନ୍ନ ଦେଶକୁ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀ ଆମେ ରପ୍ତାନୀ କରୁଛୁ। ଆମ କୃଷି ବୈଜ୍ଞାନିକମାନଙ୍କ ମାର୍ଗଦର୍ଶନ ଏବଂ କୃଷକ ଭାଇ ଭଉଣୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଆମେ ସ୍କୁଲ ପାଠ୍ୟକ୍ରମରେ ପଢ଼ିଥିବା ଏକ କବିତା ମୋର ମନେ ପଡ଼ୁଛି। ଚାଷ ଅଛି ଯାହାର କି ଆନନ୍ଦ, ତାହାର ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କୃଷି କ୍ଷେତ୍ରରେ ନିଷ୍ଠା ପାଇଁ ମୁଁ ଆମର ଅନ୍ନଦାତା କୃଷକ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଉଛି। କୃଷି ଏବଂ କୃଷକର ଉନ୍ନତି ବିନା ଦେଶର ସାମଗ୍ରିକର ଉନ୍ନତି ସମ୍ଭବ ନୁହେଁ। ସୁଖର କଥା, କେନ୍ଦ୍ର ରାଜ୍ୟ ସରକାର କୃଷକ ଭାଇ ଭଉଣୀମାନଙ୍କ କଲ୍ୟାଣ ନିମନ୍ତେ ବହୁବିଧ ଯୋଜନା ପ୍ରସ୍ତୁତ କରିଛନ୍ତି। ତନ୍ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତଥା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସମେତ କୃଷକମାନଙ୍କର କଲ୍ୟାଣ ଓ ବିକାଶ ପାଇଁ ଉଦ୍ଦିଷ୍ଟ ଅନେକ ଯୋଜନା ଅନ୍ତର୍ଭୁକ୍ତ। ରାଜ୍ୟ ସରକାର କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କୃଷି କ୍ଷେତ୍ରରେ ବିକାଶ ନିମନ୍ତେ କରାଯାଉଥିବା ପ୍ରୟାସ ପାଇଁ ଉଭୟ ସରକାରଙ୍କୁ ମୁଁ ସାଧୁବାଦ ଜଣାଉଛି। ମୁଁ ଓଡ଼ିଶା ସରକାର ମନ୍ତ୍ରୀ ଥିଲାବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲି। ସେଦିନ କଥାକୁ ମୁଁ ଭୁଲି ନାହିଁ। ମୋର ଦୃଢ଼ ବିଶ୍ୱାସ ଯେ ବିଭିନ୍ନ ପ୍ରକାରର କୃଷି, ମତ୍ସ୍ୟ ଉତ୍ପାଦନ ଓ ପ୍ରାଣୀ ସମ୍ପଦର ବିକାଶ ଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ କରାଯାଇପାରିବ। କୃଷି କାର୍ଯ୍ୟ ପାଇଁ ଆମ ଦେଶରେ ବ୍ୟାପକ ସୁଯୋଗ ରହିଛି। ଉର୍ବର ମାଟି, ବିବିଧ ଜଳବାୟୁ, ପରିପୂର୍ଣ୍ଣ ପ୍ରାକୃତିକ ସମ୍ପଦ, ସକ୍ଷମ ଲୋକବଳ ତଥା ଉନ୍ନତ ଜ୍ଞାନକୌଶଳ ଆଦି ଆମ ଦେଶର କୃଷି କାର୍ଯ୍ୟକୁ ଆଗେଇ ନେବା ପାଇଁ ସମର୍ଥ ଅଛି। ଏହା ସତ୍ତ୍ୱେ ବର୍ତ୍ତମାନ ଆମ
कृषि क्षेत्र केतेक समस्यार सम्मुखीन होउछि। प्राकृतिक विपर्जय, जलवायु परिवर्तन कुप्रभाव, मुंड पिछा चाष जमीर परिणाम ह्रास तथा प्राकृतिक संभवर मात्राधिक व्यवहार, कहीं जनसंख्या विस्फोरण फल ये सब असुविधा उपजुच्छे आम पर नूतन आह्वान सृष्टि कर सबुर सामना करने निम्ते आम वैज्ञानिक मान समय उपयोगी ज्ञान कौशल विकास और प्रसार करने को हे। समस्त प्रतिकूल परिस्थिति सत्वे कृषि उत्पादन बजाय रखा निम्ते अत्याधुनिक ज्ञान कौशल यथा ड्रोन ज्ञान कौशल, रिमोट सेंसिंग, नानो टेक्नोलॉजी एवं कृत्रिम बुद्धिमत्ता आदि उपयोग करा जाओ, कृषि क्षेत्र सशक्त करा आवश्यकता रही। या छोड़े परिवेश सुरक्षा, माटीर स्वास्थ्य रक्षा, जल और मृत्तिका संरक्षण एवं प्राकृतिक संपदर उत्तम विनियोग अधिक गुरुत्व जीवा आवश्यक रही। सुधीवर्ग एवं विद्यार्थीगण, समग्र विश्वपी जलवायु परिवर्तन एक प्रमुख समस्या। वायुमंडल उत्ताप वृद्धि, अंगारकामल परिमाण वृद्धि और ग्रीन हाउस गैस कुप्रभाव आज कृषि उत्पादन को प्रभावित करसबुर सामना करने कृषि वैज्ञानिक मान गुरुत्वपूर्ण दायित्व रही। मात्राधिक रासायनिक सार प्रयोग, अधिक कीटनाशक औषध व्यवहार मध्य आम कृषि क्षेत्र पर नूतन आह्वान रूपे देखा दे। द्वारा माटी पानी और परिवेश उपरे पड़ुथिबा कुप्रभाव समस्त चिंतार कारण पलटिछि। एठारे उपाधि लाभ करथिबा छात्र छात्री मानकु आजिथारु समाज रे कृषि वैज्ञानिक भारे परिगणित हेबे। सेमाने एसबु समस्यार समाधान पई नुआ उपाय बाहर करिवे बोली मु आशा पोषण करुछि। युव कृषि वैज्ञानिक माने परिवेशर सुरक्षा एवं कृषक मानकर स्वास्थ्य रक्षा मध्य संतुलन बजाय रखे आशा पोषण करुछि।